ଚନ୍ଦନ ତସ୍କରୀ ବିରୋଧରେ କହିପାରୁ ରାଗ, ରକ୍ତ ଚନ୍ଦନ ତସ୍କରୀ ବିରୋଧରେ କହିପାରୁ ଅସହିଷ୍ଣୁ ବିଜେଡି ନେତା ପୋଲ ଖୋଲିଯିବାରୁ ଚଳାଇଛନ୍ତି ଅପପ୍ରଚାର। ଏଭଳି କଥା କହି ଆଜି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପାରଳାଖେମୁଣ୍ଡି ବିଜେପି ବିଧାୟକ କେ ନାରାୟଣ ରାଓ, ଆଉ ସରକାରଙ୍କୁ କରିଛନ୍ତି ଖୋଲା ଚ୍ୟାଲେଞ୍ଜ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ରକ୍ତ ଚନ୍ଦନ କାଠର ସୁରକ୍ଷା ପାଇଁ ନିବେଦନ କରିଛନ୍ତି ନାରାୟଣ। ଆଉ ଏକ ସାମ୍ବାଦିକ ସମ୍ମିଳନୀରେ ଖୋଲିଛନ୍ତି ବୀରାପାନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କର ଗୁମର। ବିଧାୟକ ନାରାୟଣ ରାଓ କହିଛନ୍ତି ଗଜପତି ଜିଲ୍ଲା ଏସ୍ଏଫ୍ ସୌମରଞ୍ଜନ ରହସ୍ୟଜନକ ମୃତ୍ୟୁ ରାଜ୍ୟରେ ବହୁ ଚର୍ଚ୍ଚିତ ପ୍ରସଙ୍ଗ। ଏ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ନେତୃତ୍ୱରେ ମୋ ଜିଲ୍ଲା ଗଜପତିର ବହୁମୂଲ୍ୟ ରକ୍ତଚନ୍ଦନ ଜଙ୍ଗଲକୁ କାଟି କୋଟି କୋଟି ଟଙ୍କା ଆତ୍ମସାତ କରାଯାଉଛି। ଏ ପ୍ରସଙ୍ଗ ଉଠାଇବା କାରଣରୁ ଆପଣଙ୍କ ଦଳ ମୋ ଉପରେ ପ୍ରତିହିଂସା ପରାୟଣ ହୋଇଛି। ଔଷଧ ବିକଳରେ ତାଟିଆ କାମୁଡ଼ି ଦୋଷୀ ଡିଏଫ୍ଓ ବିରୋଧରେ ମୋ ଯୁକ୍ତିକୁ ସମର୍ଥନ କରିବା ବଦଳରେ ମୋ ନାଁରେ ମିଛ ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ର ଅଭିଯୋଗ ଆଣିଛି। ବିଧାୟକ ନାରାୟଣ ରାଓ ଆହୁରି କହିଛନ୍ତି ମୂଲ୍ୟବାନ ଚନ୍ଦନ କାଠ କଟା ହେବାର ପ୍ରମାଣ ଗଣମାଧ୍ୟମରେ ବାରମ୍ବାର ପ୍ରସାରିତ ହେଉଛି ଏବଂ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ସ୍ଥାନୀୟ ଜଙ୍ଗଲ ବାସିନ୍ଦା ମଧ୍ୟ ସତ୍ୟତା ଉପରେ ସାକ୍ଷାତକାର ଦେଇଛନ୍ତି। ଚନ୍ଦନ କାଠ ଚୋରିର ଖଳନାୟକ ହେଉଛନ୍ତି ଡିଏଫ୍ଓ ଓ ତାଙ୍କ ମୁଣ୍ଡ ଉପରେ ହାତ ରଖିଥିବା ଜଙ୍ଗଲ ମନ୍ତ୍ରୀ। 302 ରେ ବୁକ୍ ହେଲେ ବି ତାଙ୍କୁ ଆଜ୍ ପର୍ ଦି ଆକ୍ଟ 302 ଆକ୍ଟ ହିସାବରେ ତାଙ୍କୁ ପୋଲିସ ଷ୍ଟେସନ ଡାକିକି ଇନକ୍ୱାରି କରିବା କଥା, ନହେଲେ ଡିଟେନସନ୍ କରିବା କଥା, ନହେଲେ ଫରୱାର୍ଡ଼ କରିବା କଥା, ନହେଲେ ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ତାକୁ ଟ୍ରାନ୍ସଫର୍ କରିବା କଥା, ସସ୍ପେଣ୍ଡ କରିବା କଥା। ଆଜି ପର୍ଯ୍ୟନ୍ତ କିଛି ତାଙ୍କୁ କରାହେଇନି। ଗୋଟେ ବ୍ୟାଡ୍ ଇଣ୍ଟେନସନ୍ ରଖିକି ମୋତେ ଗୋଟେ ଦୋଷୀ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରିକି ଗୋଟେ ଦୁଇ ଜଣ ଥ୍ରୁରେ, ମୋର ଜିଲ୍ଲାର ଦୁଇ ଜଣ ଥ୍ରୁରେ ଗୋଟେ ଷ୍ଟେଟମେଣ୍ଟ ଦେଲେ ଗୋଟେ ଗଣମାଧ୍ୟମରେ, ଗୋଟେ ଚ୍ୟାନେଲରେ, ଯେ MLA ବାଲି ମାଫିଆ କରୁଛନ୍ତି, ମାଇନର ମାଇନରାଲ୍ସ ମାଫିଆ କରୁଛନ୍ତି। ସେପଟେ ଏସ୍ଏଫ୍ ସୌମରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ପ୍ରଥମେ ଗଜପତି ପୋଲିସର ଦିଗହରା ତଦନ୍ତ, ଆଉ ଏହାପରେ କ୍ରାଇମବ୍ରାଞ୍ଚର ଦିଶାହୀନ କାମର ପୋଲ ଖୋଲିଛନ୍ତି ଖୋଦ କ୍ରାଇମବ୍ରାଞ୍ଚ ADG ସଞ୍ଜୀବ ପଣ୍ଡା, ଆଉ କାଠଗଡ଼ାରେ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀ ଜ୍ଞାନରଞ୍ଜନ ମିଶ୍ର। ଏଭଳି ସମୟରେ କ୍ରାଇମବ୍ରାଞ୍ଚଠାରୁ ନ୍ୟାୟ ମିଳିବନି ବୋଲି କହିଛନ୍ତି ଖଇରା ଅଞ୍ଚଳବାସୀ। ଖଇରା ବନ୍ଦ ପରେ ବିଧାନସଭା ଘେରାଉ କରିବାକୁ ଅଞ୍ଚଳବାସୀ ଧମକ ଦେଇଥିବା ବେଳେ ଏବେ ବି ନ୍ୟାୟ ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ସୌମ୍ୟଙ୍କ 75 ବର୍ଷିଆ ବାପା ଅଭିରାମ ମହାପାତ୍ର। ତାହା ମୃତ୍ୟୁ କି ଦୁର୍ଘଟଣା କି ଆତ୍ମହତ୍ୟା, ଏ କୌଣସି ପର୍ଦ୍ଦାଫାସ ନା ପୋଲିସ କରିପାରିଲା ନା କ୍ରାଇମବ୍ରାଞ୍ଚ କରିପାରିଲେ, ତାହା ଆଜି କ୍ରାଇମବ୍ରାଞ୍ଚ ପ୍ରତି ଆଜି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ପୋଲିସ ଉପରେ ମଧ୍ୟ ଲୋକ, ଓଡ଼ିଶା ଜନସାଧାରଣ ଆଜି ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଯେଉଁମାନେ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ କେବେ ଭଗବାନ ତାକୁ ଛାଡ଼ିବେନି। ଏମାନେ ଆଇନର ଏଠି ପଇସା ଦେଇକି ଉକୁଲଙ୍କୁ ଖସି ଯାଇପାରନ୍ତି, କିନ୍ତୁ ଭଗବାନ ପାଖରେ କେବେ ଖସିବେନି। ସୌମ୍ୟ ମୃତ୍ୟୁ ମାମଲାରେ ବିବାଦରେ ପତ୍ନୀ ବିଦ୍ୟା ଭାରତୀ, ବିବାଦରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ଆଉ ଏସବୁ ଭିତରେ ଚନ୍ଦନ କାଠ ତସ୍କରୀର ନୂଆ ଫର୍ଦ୍ଦ ଯୋଡ଼ି ଦେଇଛି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କର ନାଁ। ସେପଟେ ସୌମ୍ୟଙ୍କ ସହଯୋଗୀ ଏସ୍ଏଫ୍ ଭାସ୍କର ରାଓଙ୍କ ବଡ଼ ନିରବତା ଏ ମାମଲାରେ ଅଡୁଆ ସୃଷ୍ଟି କରିଥିବା ବେଳେ ଖୋଦ ସ୍ଥାନୀୟ ଅଞ୍ଚଳର ବିଧାୟକଙ୍କ ଚିଠି ଏବେ ସରକାରଙ୍କ ଉପରେ ବଡ଼ ଚାପ ସୃଷ୍ଟି କରିବ କି, ଏନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ଇନପୁଟ୍ ସହ ସିମୁଳିଆରୁ ମନୋଜ ପ୍ରଧାନ ଓ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।